ହ୍ୟାଲୋ, ହଁ କିଏ କହୁ? ମନ୍ତ୍ରୀ ମନ୍ତ୍ରୀ କୁଆଡ଼େ ଯାଇଛନ୍ତି ମୁଁ କହିବାକୁ ବାଧ୍ୟ ନା କ'ଣ? ହେଇ ଫୋନ୍ ରଖ ଭାଇ, ହଁ ରଖ ରଖ, ହଁ ହଁ ରଖ ଫୋନ୍। ହ୍ୟାଲୋ କ'ଣ ହେଲା ମନ୍ତ୍ରୀ? ହଁ ମନ୍ତ୍ରୀ ଅଛନ୍ତି, ହଁ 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 ଆସିକି ପହଞ୍ଚ। କିଛି ନାହିଁ କିଛି ନାହିଁ, ମୁଁ ଅଛି, ସବୁ ବ୍ୟବସ୍ଥା କରିଦେବି, ଆପଣ ଆସିକି ପହଞ୍ଚନ୍ତୁ। ହଁ ହଁ ରହିଲି, ହଁ କେଉଁଟା ଭାଇ? ଇଏ ଭାଇ ହ୍ୟାଲୋ, ଏ କ'ଣ କ'ଣ ହଉ କଥା କ'ଣ ହଉ? ଓ କାଠିଆବୁ, ମୁଁ କିଛି ଜାଣିପାରୁନି, ତମର କ'ଣ ପୋଲ କାମ ସରି ଇଏ କ'ଣ ଗାଡ଼ି ଚାଲିଲାଣି? ଏପର୍ଯ୍ୟନ୍ତ ପିସି ପହଞ୍ଚି ପାରିଲାଣି କ'ଣ? ହଉ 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 ହଁ, ସେକେଣ୍ଡ ଟାଇମ୍ ଦେଖା। ଆଚ୍ଛା ଆଚ୍ଛା, ହଁ ଶୀଘ୍ର ପିସିଟା ପଠେଇଦେବ। ହଁ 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 ରହିଲି। ଆମେ କ'ଣ ଭାବୁଛନ୍ତି କେ? ହ୍ୟାଲୋ କିଏ କହୁଛନ୍ତି? ହଁ କୁହନ୍ତୁ କୁହନ୍ତୁ, ଛଇଳି ଛଇଳି ଛୁଆଳି ସିଂ। ହଁ ମ୍ୟାଡ଼ାମ୍ କୁହନ୍ତୁ କ'ଣ ଦରକାର କୁହନ୍ତୁ। ହଁ ହଁ କ'ଣ ହେଇଛି? ହଁ ହଁ ମନ୍ତ୍ରୀ ଅଛନ୍ତି, ଆପଣ ଆସନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ମନ୍ତ୍ରୀଙ୍କୁ ଭେଟ କରିଦେବି, କିଛି ଅସୁବିଧା ନାହିଁ। ହଁ ମୁଁ ଅଛି। ସମୟ ମ୍ୟାଡ଼ାମ୍, ଆକ୍ଚୁଆଲି ଗୋଟେ କଥା କହିବାକୁ ଚାହୁଁଥିଲି, ଆପଣ କଣ୍ଠସ୍ୱର ବହୁତ ସୁଇଟ୍। ହଁ ହଁ ନା ନା, ଆପଣ ଆସନ୍ତୁ, ଯାହା ସମସ୍ୟା ଅଛି ଧନବାଣି। ହଁ ହଁ ମୁଁ ସମସ୍ୟା ସମାଧାନ କରିଦେବି। ଧନବାଣି ଆସନ୍ତୁ। ହଁ ଧନବାଣି ଫୋନ୍ଟା ଉଠାବେ ଏ ଧନବାଣି। ଆଜ୍ଞା ପପୁ, ଆଜ୍ଞା ନମସ୍କାର, ଆସନ୍ତୁ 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 ଧନବାଣି। ଆଜ୍ଞା ମନ୍ତ୍ରୀ ମହାଶୟ ଅଛନ୍ତି? ହଁ ଅଛନ୍ତି, ମୁଁ ଡାକି ଦେଉଛି, ଆପଣ ଟିକେ ଚେଷ୍ଟା ମୁଁ ସାରେ ମନ୍ତ୍ରୀ ଆମରି ଟଙ୍କା ଆମରି ବାହୁବଳରେ ନେତା ହେବେ ମନ୍ତ୍ରୀ ହେବେ, କିନ୍ତୁ ଆମ କାମ ପଡ଼ିଲେ ଆମକୁ ଆଇନ ଆଇନ ଦେଖେଇବେ ଆଇନ। ଏମାନେ ମନ୍ତ୍ରୀ ହା କି ମନ୍ତ୍ରୀ? ଏମାନେ କି ମନ୍ତ୍ରୀ? ଏମାନେ କହୁ ଦଣ୍ଡପାଣି। ଆଜ୍ଞା ମୁଁ କି ମନ୍ତ୍ରୀ? ଆପଣ ଅବକାରୀ ମନ୍ତ୍ରୀ। ଅବକାରୀ ମନ୍ତ୍ରୀ ସେଇଟା କ'ଣ ମୁଁ ଜାଣିନି? ଆଉ କୋଉଟା ଜାଣିନାହାନ୍ତି ସେ କଥା କହୁନାହାନ୍ତି? ସେ ଇନ୍ସପେକ୍ଟରଟା ଏଯାଏ ଗଲାନି କାହିଁକି? କାହିଁ ସେ ଇନ୍ସପେକ୍ଟର କୁଆଡ଼େ ଯିବାର ଥିଲା କି? ଜଟାଧାରୀ ଦଣ୍ଡ ପାଣି। ଆଜ୍ଞା କାହିଁ ସେ ଇନ୍ସପେକ୍ଟର କୁଆଡ଼େ ବୁଲାବୁଲି କରିବାକୁ ଯିବାର ଥିଲା? ଆକ୍ଚୁଆଲି କଥା କ'ଣ କି ସାର୍, ପପୁବାବୁ ତାଙ୍କ ଟ୍ରାନ୍ସଫର କଥା କହୁଛନ୍ତି। ହବ ହବ ଆଜ୍ଞା, ପପୁବାବୁ ଯାହା କହିବେ ସେଇଆ ହବ, ପାର୍ଟି ଆମର ପାୱାରରେ ଅଛି, ପପୁବାବୁ ଯାହା କହିବେ ସେଇଆ ହବ। ହବ ଦଣ୍ଡ ପାଣି ଫୋନ୍ ଲଗାଅ। ଆଜ୍ଞା ଫୋନ୍ ଲଗାଅ। ଆଜ୍ଞା ସେ କଥାଟା ବୁଝୁ କ'ଣ ସେ କହିଦେଲେ ଆପଣ ହଁ ମାରି ଦେଉଛନ୍ତି, ସେ ପରା ମୀନାକ୍ଷୀ ମ୍ୟାଡ଼ାମଙ୍କ ଜ୍ୱାଇଁ ଟ୍ରାନ୍ସଫର ହବ ନା ନାହିଁ? ଅଳ୍ପ ବାବୁ ଯାହା କହିବେ ସେୟା ହବ। ଏକା ପପୁ ବାବୁ ନୁହଁ, ମୁଁ ବି ଚାହୁଁଛି ଅମରେ ଥାନାରେ ନ ରହିବା ଦରକାର। ଜଟାଧାରୀ ବାବୁ ତା ଜାଗାରେ ଅନ୍ୟ ଅଫିସର ଯେମିତି ଥାନାକୁ ଆଉ ନ ଆସନ୍ତି, ଦୁଶାସନ ଇନଚାର୍ଜ ରହି ଥାନା ସମ୍ଭାଳିବେ। କାହିଁ ଦୁଶାସନ ନହେଲେ ଆମର କୌଣସି କନେଷ୍ଟବଳ ଗୋଟେ ଇନଚାର୍ଜ ଦାୟିତ୍ୱଟା ଦେଇଦେବା। ଜଟାଧାରୀ ବାବୁ କନେଷ୍ଟବଳ ଥାନା ସମ୍ଭାଳିବ? ହଁ ଦାୟିତ୍ୱ ନେଇ ସମ୍ଭାଳିବ, କିଛି ଅସୁବିଧା ନାହିଁ, ପାର୍ଟି ଆମର ପାୱାରରେ ଅଛି, ପପୁ ବାବୁ ଯାହା କହିବେ ସେଇଟା ହବ। ପାର୍ଟି ଶୁଣନ୍ତୁ ଜଟାଧାରୀ ବାବୁ, ତମକୁ ଗୋଟେ ମାସ ସମୟ ଦେଇଗଲି, ଏଇ ମାସ ଭିତରେ ଯଦି ସେ ଇନ୍ସପେକ୍ଟର ଟ୍ରାନ୍ସଫର ନ ହୁଏ ତାହେଲେ ଆପଣ ଆପଣଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ବାଧ୍ୟ ହେବେ। ଆସନ୍ତୁ ଆସନ୍ତୁ ମୀନାକ୍ଷୀ ମ୍ୟାଡ଼ାମ। ହେଲା ସାର୍, ସାର୍ ଟିକେ ଭିତରକୁ ଚାଲନ୍ତୁ, ଆପଣଙ୍କ ସହିତ ମୋର ଟିକେ କଥା ଅଛି। ଭିତରକୁ କାହିଁ ବାହାରେ ହେଲେ ହବନି? ନାଇଁ ସାର୍, ଆପଣଙ୍କ ସହିତ ମୋର ଟିକେ ଅଲଗା କଥା ଅଛି। ମୁଁ ଜାଣେ ପରା, ତମେ ଯେତେବେଳେ ଆସିବ ସେତେବେଳେ ଖାଲି କହିବ ସାର ଟିକେ ଭିତରକୁ। ସାର ଆପଣ ହଉ ଆସ ଆସ ଭିତରକୁ ଆସ। ଧନ୍ୟରେ ମନ୍ତ୍ରୀ ତୁ ତା ମାସେ ଭିତରେ ଟ୍ରାନ୍ସଫର କରିବ ତ କରିବ, ନହେଲେ ୟା ମନ୍ତ୍ରୀ ପଦ ଯିବ। ହଁ ମନ୍ତ୍ରୀ ପଦ ଏ କେଉଁଟା ଭାଇ ଏ ସାର୍? ହ୍ୟାଲୋ ହଁ ହଁ କୁହନ୍ତୁ। ହଁ ମ୍ୟାଡ଼ାମ୍ କୁହନ୍ତୁ, ଛଳି ମ୍ୟାଡ଼ାମ୍ କୁହନ୍ତୁ। ହଁ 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 ମୁଁ ମନ୍ତ୍ରୀଙ୍କ ସହିତ ଜଷ୍ଟ ଆପଣଙ୍କ ବିଷୟରେ କଥା ହେଉଥିଲି,
କିଛି ନାହିଁ ଆପଣ କହୁ ହଁ ଆସନ୍ତାର ପାର ଆସନ୍ତୁ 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 କିଛି ନାହିଁ ଆସନ୍ତୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ କହୁଥିଲି କଥାଟା ଅଧାର ରହିଗଲା ଆପଣଙ୍କ ତଣ୍ଟି ଆପଣଙ୍କ ତଣ୍ଟି କି ମିଠା ଆପଣଙ୍କ ତଣ୍ଟି ଯଦି ଏତେ ମିଠା ଆପଣଙ୍କ ଆକ୍ଚୁଆଲି ଆଜ୍ଞା ଆପଣ ତାଙ୍କ ମା କହୁଛନ୍ତି ଭେ ଶଳା ତା ମା ଧରିଛି ଭାଇ ଶଳା ଝିଅ ଭୟସ ମା ଭୟସ ଆଜିକାଲି ଠୋର ମାଉସୀ ପ୍ରଣାମ ହଁ ପ୍ରଣାମ ଆଜ୍ଞା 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 ବେ ମୁଁ କିଏ ବେ ହ୍ୟାଲୋ ହଁ କିଏ କହୁ ମନ୍ତ୍ରୀ ମନ୍ତ୍ରୀ କୁଆଡ଼େ ଯାଇଛନ୍ତି ମୁଁ କହିବାକୁ ବାଧ୍ୟ ନା କ'ଣ ହଇ ଫୋନ୍ ରଖ ଭାଇ ହଁ ରଖ ରଖ ହଁ ହଁ ରଖ ଫୋନ୍ ହ୍ୟାଲୋ କ'ଣ ହେଲା ମନ୍ତ୍ରୀ ହଁ ମନ୍ତ୍ରୀ ଅଛନ୍ତି ହଁ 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 ଆସିକି ପହଞ୍ଚ କିଛି ନାହିଁ କିଛି ନାହିଁ ମୁଁ ଅଛି ସବୁ ବ୍ୟବସ୍ଥା କରିଦେବି ଆପଣ ଆସିକି ପହଞ୍ଚନ୍ତୁ ହଁ ହଁ ରହିଲି ହଁ କେଉଁଟା ଭାଇ ଇଏ ହ୍ୟାଲୋ କ'ଣ କ'ଣ ହଉ କଥା କ'ଣ ହଉ ଓ କାଠିଆବୁ ମୁଁ କିଛି ଜାଣିପାରୁନି ତମର କ'ଣ ପୋଲ କାମ ସରି ଇଏ କ'ଣ ଗାଡ଼ି ଚାଲିଲାଣି ଏପର୍ଯ୍ୟନ୍ତ ପିସି ପହଞ୍ଚି ପାରିଲାନି କ'ଣ ହଉ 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 ହଁ ସେକେଣ୍ଡ ଟାଇମ୍ ଦେଖା ଆଚ୍ଛା ଆଚ୍ଛା ହଁ ଶୀଘ୍ର ପିସିଟା ପଠେଇଦେବ ହଁ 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 ରହିଲି କ'ଣ ଭାବୁଛନ୍ତି କେ ହ୍ୟାଲୋ କିଏ କହୁଛନ୍ତି ହଁ କୁହନ୍ତୁ କୁହନ୍ତୁ ଛଇଳି ଛଇଳି ଛୁଆଳି ସିଂ ହଁ ମ୍ୟାଡ଼ାମ୍ କୁହନ୍ତୁ କ'ଣ ଦରକାର କୁହନ୍ତୁ ହଁ ହଁ କ'ଣ ହେଇଛି ହଁ ହଁ ମନ୍ତ୍ରୀ ଅଛନ୍ତି ଆପଣ ଆସନ୍ତୁ ମୁଁ ଆପଣଙ୍କ ସାଙ୍ଗରେ ମନ୍ତ୍ରୀଙ୍କୁ ଭେଟ କରିଦେବି କିଛି ଅସୁବିଧା ନାହିଁ ହଁ ମୁଁ ଅଛି ସବୁ ମ୍ୟାଡ଼ାମ୍ ଆକ୍ଚୁଆଲି ଗୋଟେ କଥା କହିବାକୁ ଚାହୁଁଥିଲି ଆପଣ କଣ୍ଠସ୍ୱର ବହୁତ ସୁଇଟ୍ ହଁ ହଁ ନା ନା ଆପଣ ଆସନ୍ତୁ ଯାହା ସମସ୍ୟା ଅଛି ହଁ ହଁ ମୁଁ ସମସ୍ୟା ସମାଧାନ କରିଦେବି ଧନୁବାଣୀ ଆସନ୍ତୁ ହଁ ମନ୍ତ୍ରୀ ମହାଶୟ ଅଛନ୍ତି ଆମରି ଟଙ୍କା ଆମରି ବାହୁବଳରେ ନେତା ହେବେ ମନ୍ତ୍ରୀ ହେବେ କିନ୍ତୁ ଆମ କାମ ପଡ଼ିଲେ ଆମକୁ ଆଇନ ଆଇନ ଦେଖେଇବେ ଆଇନ ଏମାନେ ମନ୍ତ୍ରୀ ହା କି ମନ୍ତ୍ରୀ ଏମାନେ କି ମନ୍ତ୍ରୀ ଏମାନେ କହୁ ଦଣ୍ଡପାଣି ଆଜ୍ଞା ମୁଁ କି ମନ୍ତ୍ରୀ ଆପଣ ଅବକାରୀ ମନ୍ତ୍ରୀ ଅବକାରୀ ମନ୍ତ୍ରୀ ସେଇଟା କ'ଣ ମୁଁ ଜାଣିନି ଆଉ କୋଉଟା ଜାଣିନାହାନ୍ତି ସେ କଥା କହୁନାହାନ୍ତି ସେ ଇନ୍ସପେକ୍ଟରଟା ଏଯାଏ ଗଲାନି କାହିଁକି କାହିଁ ସେ ଇନ୍ସପେକ୍ଟର କୁଆଡ଼େ ଯିବାର ଥିଲା କି ଇନ୍ସପେକ୍ଟର କୁଆଡ଼େ ବୁଲାବୁଲି କରିବାକୁ ଯିବାର ଥିଲା ଆକ୍ଚୁଆଲି କଥା କ'ଣ କି ସାର୍ ପପୁବାବୁ ତାଙ୍କ ଟ୍ରାନ୍ସଫର କଥା କହୁଛନ୍ତି ହବ ହବ ଆଜ୍ଞା ପପୁବାବୁ ଯାହା କହିବେ ସେଇଆ ହବ ପାର୍ଟି ଆମର ପାୱାରରେ ଅଛି ପପୁବାବୁ ଯାହା କହିବେ ସେଇଆ ହବ ହବ ଦଣ୍ଡପାଣି ଫୋନ୍ ଲଗାଅ ଆଜ୍ଞା ଫୋନ୍ ଲଗାଅ ଆଜ୍ଞା ସେ କଥାଟା କ'ଣ ସେ କହିଦେଲେ ଆପଣ ହଁ ମାରି ଦେଉଛନ୍ତି ସେ ପରା ମୀନାକ୍ଷୀ ମ୍ୟାଡ଼ାମଙ୍କ ଜ୍ୱାଇଁ ଟ୍ରାନ୍ସଫର ହବ ନା ନାହିଁ ମୁଁ ବି ଚାହୁଁଛି ଅମର ଏ ଥାନାରେ ନ ରହିବ ଦରକାର ତା ଜାଗାରେ ଅନ୍ୟ ଅଫିସର ଯେମିତି ଥାନାକୁ ଆଉ ନ ଆସନ୍ତି ଦୁଶାସନ ଇନଚାର୍ଜ ରହି ଥାନା ସମ୍ଭାଳିବେ କାହିଁ ଦୁଶାସନ ନହେଲେ ଆମର କୌଣସି କନେଷ୍ଟବଳ ଗୋଟେ ଇନଚାର୍ଜ ଦାୟିତ୍ୱଟା ଦେଇଦେବା ଚଟା ଧରି ବାବୁ କନେଷ୍ଟବଳ ଥାନା ସମ୍ଭାଳିବ ହଁ ଦାୟିତ୍ୱ ନେଇ ସମ୍ଭାଳିବ କିଛି ଅସୁବିଧା ନାହିଁ ପାଟି ଆମର ପାୱାରରେ ଅଛି ପପୁ ବାବୁ ଯାହା କହିବେ ତମକୁ ମୁଁ ଗୋଟେ ମାସ ସମୟ ଦେଇଗଲି ଏଇ ମାସ ଭିତରେ ଯଦି ସେ ଇନ୍ସପେକ୍ଟର ଟ୍ରାନ୍ସଫର ନ ହୁଏ ତାହେଲେ ଆପଣ ଆପଣଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ବାଧ୍ୟ ହେବେ ଆସନ୍ତୁ ଆସନ୍ତୁ ମୀନାକ୍ଷୀ ମ୍ୟାଡ଼ମ୍ ହେଲା ସାର୍ ସାର୍ ଟିକେ ଭିତରକୁ ଚାଲନ୍ତୁ ଆପଣଙ୍କ ସହିତ ମୋର ଟିକେ କଥା ଅଛି ଭିତରକୁ କାହିଁ ବାହାରେ ହେଲେ ହବନି ନାଇଁ ସାର୍
ଆପଣଙ୍କ ସହିତ ମୁଁ ଟିକେ ଅଲଗା କଥା ଅଛି। ମୁଁ ଜାଣେ ପରା ତମେ ଯେତେବେଳେ ଆସିବ ସେତେବେଳେ ଖାଲି କହିବ ସାର ଟିକେ ଭିତରକୁ। ସାର ଆପଣ ହଉ ଆସ ଆସ ଭିତରକୁ ଆସ। ଧନ୍ୟ ରେ ମନ୍ତ୍ରୀ ତୁ, ତା ମାସେ ଭିତରେ ଟ୍ରାନ୍ସଫର କରିବ ତ କରିବ, ନହେଲେ ୟା ମନ୍ତ୍ରୀ ପଦ ଯିବ। ହଁ ମନ୍ତ୍ରୀ ପଦ ଏ ଏ କେଉଁଟା ଭାଇ ଏ ହ୍ୟାଲୋ। ହଁ ହଁ କୁହନ୍ତୁ। ହଁ ମ୍ୟାଡ଼ାମ୍ କୁହନ୍ତୁ, ଛଳି ମ୍ୟାଡ଼ାମ୍ କୁହନ୍ତୁ। ହଁ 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 ମୁଁ ମନ୍ତ୍ରୀ ସହିତ ଜଷ୍ଟ ଆପଣଙ୍କ ବିଷୟରେ କଥା ହେଉଥିଲି, କିଛି ନାହିଁ ଆପଣ କହୁ। ହଁ ଆସନ୍ତା ରବିବାର ଆସନ୍ତୁ ଆସନ୍ତୁ ଆସନ୍ତୁ, କିଛି ନାହିଁ ଆସନ୍ତୁ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ କହୁଥିଲି, କଥାଟା ଅଧାର ରହିଗଲା। ଆପଣଙ୍କ ତଣ୍ଟି କି ମିଠା, ଆପଣଙ୍କ ତଣ୍ଟି ଯଦି ଏତେ ମିଠା ଆପଣଙ୍କ ଆକ୍ଚୁଆଲି ଆଜ୍ଞା ଆପଣ ତାଙ୍କ ମାଆ କହୁଛନ୍ତି ଭେ? ଶଳା ତା ମାଆ ଧରିଛି ଭାଇ, ଶଳା ଝିଅ ଭୟସ ମାଆ ଭୟସ ଆଜିକାଲି ଠୋର। ମାଉସୀ ପ୍ରଣାମ। ହଁ ପ୍ରଣାମ ଆଜ୍ଞା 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 ବେ ମୁଁ କିଏ ବେ।